ଏଣିକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ ପ୍ରତି ଶୁକ୍ରବାର ହେବ ଖଦିର ବାର। ସମସ୍ତ ଶିକ୍ଷକ ଅଣଶିକ୍ଷକ ସପ୍ତାହରେ ଅନ୍ତତଃ ଦିନେ ଖଦି ପରିଧାନ ପୂର୍ବକ କାର୍ଯ୍ୟସ୍ଥଳକୁ ଆସିବେ। ସ୍ୱାଧୀନତା ସଂଗ୍ରାମର ପ୍ରତୀକ ପାଲଟିଥିବା ଖଦି ପାଇଁ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ବିଶ୍ୱବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା। କୁଳପତିଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ଶୁକ୍ରବାର ଖଦିବସ୍ତ୍ର ପରିଧାନ କରି ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି। ସ୍ୱଦେଶୀକୁ ଆପଣାଇବା, ବୁଣାକାରଙ୍କ ପରିଶ୍ରମକୁ ବୁଝିବା ଓ ଗାନ୍ଧିଜୀଙ୍କ ନୀତିକୁ ସମ୍ମାନ ଦେବା ଆଭିମୁଖ୍ୟ ନେଇ ଆରମ୍ଭ ହୋଇଥିବା ଖଦି ପୋଷାକ ପରିଧାନ ଅଭିଯାନ ବଦଳି ଯାଉଥିବା ଜଳବାୟୁ କ୍ଷେତ୍ରରେ ଶରୀର ପାଇଁ ହିତକର ଓ ଜାତୀୟତାର ଭାବନା ଜାଗ୍ରତ କରିବାରେ ସହାୟକ ହେବ ବୋଲି କହିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ 2 ଇନୋଭେଟିଭ୍ ଜିନିଷ ଆରମ୍ଭ କରିଛୁ। ଆଜି ପ୍ରଥମ ପର୍ଯ୍ୟାୟରେ ମୋର ସମସ୍ତ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ସମାନଙ୍କୁ ଆମେ ଅପିଲ୍ କରିଛୁ, ଅର୍ଡ଼ର୍ ବି ନେଇକି କରିଛୁ, ସେମାନେ ଖଦିବସ୍ତ୍ର ପରିଧାନ କରିକି ଆମର କ୍ୟାମ୍ପସ୍କୁ ନେଇକି ଆସିବେ, ନିଜର କାର୍ଯ୍ୟକୁ ଆସିବେ। ଆଜି ପ୍ରଥମ ଦଫାରେ ସବୁ ମୋର ସମସ୍ତ ସହକର୍ମୀ ବହୁତ ସହଯୋଗ କରିଛନ୍ତି, ଷ୍ଟାଫ୍ମାନେ ଉତ୍ସାହିତ ଅଛନ୍ତି। ଏଇ ଟ୍ରେଡିସନ୍ ଯେଉଁଟା ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଷ୍ଟାର୍ଟ କଲୁ, ଆଗାମୀ ଦିନରେ ସାରା ଓଡ଼ିଶାରେ କେମିତି ପ୍ରଚାରରେ ହେବ ଆଉ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଏହାକୁ କେମିତି ଅବଲମ୍ବନ କରିବେ ସେଇଟା ହିଁ ଆମର ଭୂମିକା ରହିବ। ସ୍ୱାଗତ ଯୋଗ୍ୟ। ଆଉ ଖାଲି ପ୍ରାଧ୍ୟାପକ କିମ୍ବା ଅଧ୍ୟାପକ କାହିଁକି, ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନେ ଖଦି ବସ୍ତ୍ର ପରିଧାନ କରିକି ଆସନ୍ତୁ। ଆଉ ବହୁତ ଭଲ ଲାଗୁଛି, ଗୋଟେ ଫେଷ୍ଟିଭ୍ ଫିଲିଙ୍ଗସ୍ ଆସୁଛି କି ଆମେମାନେ କେତେ ଏକତ୍ରିତ ଏବଂ ସମସ୍ତେ ଆପଣ ଦେଖିପାରୁଥିବେ ଅନ୍ ଟାଇମ୍ ସମସ୍ତେ ପିନ୍ଧିକି ପଳାଇ ଆସିଛନ୍ତି ଖଦି ବସ୍ତ୍ର। ତା'ପରେ ଖଦିର ବହୁତ ଗୁଡ଼ାକ ପଜିଟିଭ୍ ପଏଣ୍ଟ ଅଛି, ସେଇଟା ହାତରେ ବୁଣା ହୋଇଥାଏ ଆଉ ସୂତାଟା ବି ହାତରେ ତିଆରି ହୋଇଥାଏ, ଆଉ ଏଇଟା ଖରାଦିନେ ଆମକୁ ଥଣ୍ଡା ଦେବ ଆଉ ଶୀତ ଦିନେ ଗରମ କରିବ। ଶୁକ୍ରବାର ଖଦିମୟ ହୋଇ ଉଠିଛି ଭଞ୍ଜ ବିହାର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀ ନିଷ୍ପତ୍ତିର ତ୍ୱରିତ କରିଛନ୍ତି ଅନୁପାଳନ। ମହିଳା କର୍ମଚାରୀମାନେ ଖଦି ଶାଢ଼ୀ ପରିଧାନ କରିଥିବା ବେଳେ ପୁରୁଷମାନଙ୍କୁ ଖଦି ପୋଷାକ ପରିଧାନ କରି ପରିସରକୁ ଆସିଥିବା ଦେଖାଯାଇଛି। ପ୍ରତିଟି ଶୁକ୍ରବାର ଖଦିବସ୍ତ୍ର ପରିଧାନ କରି ବିଶ୍ୱବିଦ୍ୟାଳୟକୁ ଆସିବା ପାଇଁ କୁହାଯାଇଥିବା ବେଳେ ପ୍ରତି ଶନିବାର ପ୍ରଦୂଷଣମୁକ୍ତ କ୍ୟାମ୍ପସ୍ ପାଇଁ ବିଶ୍ୱବିଦ୍ୟାଳୟ ହତାକୁ ଯାନବାହନ ନ ଆଣିବା ପାଇଁ କୁହାଯାଇଛି। ସାଇକେଲ, ଇ ବାଇକ୍ ଓ ପାଦରେ ଚାଲି କ୍ୟାମ୍ପସ୍କୁ ଆସିବା ପାଇଁ କରାଯାଇଛି ଅନୁରୋଧ। ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ କରାଯାଇଛି ସ୍ୱାଗତ ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ, ତେଣୁ ସେଥିପାଇଁ ଆମେ ଖୁସିରେ ପାଳନ କରୁଛୁ। ଏବଂ ଖଦି ପିନ୍ଧିବା ଦ୍ୱାରା ବହୁତ ଭଲ, ତା'ର ଭଲ ଗୁଣ ଅଛି, କାରଣ ଖଦି ହେଉଛି ଆମର ଭାରତର ପ୍ରତୀକ ଏବଂ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ଭାରତୀୟ ସଂଗ୍ରାମ ଆରମ୍ଭ କରିଥିଲେ ଖଦିରୁ ହିଁ ଆରମ୍ଭ କରିଥିଲେ। ତେଣୁ ଆମେ ବର୍ତ୍ତମାନ ଯୁଗରେ ପର୍ଟିକୁଲାର୍ଲି କ୍ଲାଇମେଟ୍ ଚେଞ୍ଜ ଯେଉଁ ପ୍ରକାର ହେଉଛି, ଖଦି ପିନ୍ଧିଲେ ଆପଣ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରିବେ। ଏହାଦ୍ୱାରା ଆମର ସ୍ୱଦେଶୀ ଯେଉଁ ବାର୍ତ୍ତା ଥିଲା, ସ୍ୱଦେଶୀ ବାର୍ତ୍ତାକୁ ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବୁ, ଗ୍ରାମାଞ୍ଚଳରେ ପହଞ୍ଚାଇବୁ ଏବଂ ଆମ ରାଜ୍ୟରେ କାର୍ଯ୍ୟ କରୁଥିବା ଖଦି ଏବଂ ଗ୍ରାମୋଦ୍ୟୋଗ ବିଭାଗରେ କର୍ମଚାରୀମାନେ ଆଦ୍ୱାରା ଉପକୃତ ହେବେ। ଉଦ୍ଦେଶ୍ୟ ମହତ ଥିବାରୁ ଏଭଳି ପ୍ରୟାସ ଆଗାମୀ ଦିନରେ ଅନେକ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିପାରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।